ଆଜ୍ଞା ଭାବନ୍ତୁ, ଆଜିକାଲି ରାଜନୀତିରେ ଥିବା ଲୋକମାନଙ୍କର ମାତ୍ର ଏତିକି ପଟୁଆରା ଅଛି, ସେ ଯାହା ଆକା ଚାହିଁବେ ତାହା କରିବେ, ଜିଅନ୍ତା ମଣିଷକୁ ଆକା ମାରିଦେଇ ପାରିବେ। ନା ନା, ଏଇ ସେଇଟା ଗୁଣ୍ଡାଗର୍ଦ୍ଦି କଥା କହୁନି ବା, କାଗଜପତ୍ରରେ ପୂର୍ବରୁ ବି ଦେଖେଇଛି ମିଛ ସତ କହି ଡାଲି ଚାଉଳ କେତେ ଲୁଟିଛନ୍ତି, କେତେ କାହାର ଇନ୍ଦିରାବାସ ଖାଇଦେଇଛନ୍ତି। ହେଲେ ଏଠି ଗୋଟେ କଥା ଦେଖିଲେ ବଡ଼ ରାଗ ଲାଗିବ, ଜଣେ ମଉସା ସେ ବଞ୍ଚିଛନ୍ତି, ତାଙ୍କର ପୁଅ ବୋହୂ ଅଛନ୍ତି, ତାଙ୍କର ଘର ଅଛି, କିନ୍ତୁ ରାଜନୀତିରେ ଥିବା କିଛି ଲୋକ ଆଜ୍ଞା ତାଙ୍କର ଜମିକୁ ହଡ଼ପ କରିବା ପାଇଁ ମାତ୍ର ତାଙ୍କୁ କାଗଜପତ୍ରରେ ବୁଝିପାରିଲେ ମାରିଦେଇଛନ୍ତି, ଆଉ ତାପରେ ତାଇଁରେ ଯାଇକି ତାଙ୍କର ଜମିରେ ସମାନେ ହେ କ'ଣ ବନଉଛନ୍ତି ମୋ ସେଇଟା ଘର ଦ୍ୱାରା ବନେଇବା ପାଇଁ ଯେଉଁ ଇଟୁଡ଼ା ବନଉନାହାନ୍ତି କିଏ, ସେଇଟାର ଫ୍ୟାକ୍ଟ୍ରି କାଢ଼ିଦେଇଛନ୍ତି। ମାନେ ଯେମିତି ବାପ ଅଜ ସମ୍ପତ୍ତି ଆଉ, ଆରେ ଭାଇ ତାର ବି ଘର ଲୋକ ଅଛନ୍ତି, ତାର ବି ପିଲା ଛୁଆ ଅଛନ୍ତି, ସେ ଭାଇ ସେ ମଣିଷ ବଞ୍ଚିଛନ୍ତି, କାହାର ପରମିସନ ନେଇ ଏକା ତମେ ତାକୁ ମାରିଦେଲ। ହେ ଦେଖୁନାହାନ୍ତି ସେ ମଉସା କେତିକି ବିକଳ ଅବସ୍ଥାରେ ବଇଛନ୍ତି, ତାଙ୍କୁ ମାତ୍ର ଦେଖିଲେ ଏକା ଦୟା ଲାଗୁଛି, ଏମାନେ କେମିତିଆ ଲୋକ ଗୁଡ଼ାଙ୍କ କେମିତି ଧର୍ମ ସହୁଛି, ହେଲେ ତାଙ୍କର ପ୍ରପର୍ଟି ନେଇକି ନିଜର କେମିତି ଫ୍ୟାକ୍ଟ୍ରି ବସେଇ ଦେଇଛନ୍ତି। ଆ ଫ୍ୟାକ୍ଟ୍ରି ବୁଲେଇବା ବୁଲେଇ, ଆଗ ମଉସାଙ୍କୁ ଦେଖନ୍ତୁ। ଏଇ ଗରିବ ଲୋକଟା ଆସି ଯଦି ମିନତି କରିବ ବୋଇଲେ ତାର କିଛି ପ୍ରୋବ୍ଲେମ୍ ହେଇଥିଲେ ହେଲେ ଏଇ ସରକାରୀ ଡିପାର୍ଟମେଣ୍ଟରେ ହୁଅନ୍ତୁ କି ନେତା ମନ୍ତ୍ରୀ ହୁଅନ୍ତୁ କି ନେତା ମନ୍ତ୍ରୀଙ୍କ ପାଖରେ ଥିବା ଲୋକ ହୁଅନ୍ତୁ ଆକା ହେଲ୍ପ କରିବା କଥା, ହେଲେ ଏମାନେ କ'ଣ କରିବେ? ଏମାନେ ତ ଖଟ ଖାଇ ଖଟୁଲି ଖାଇଯିବା ଲୋକ, ନିଜେ ତ ବଡ଼ ଲୋକ ହେବା ଚକ୍କରରେ କାହାର କାହାର ସମ୍ପତ୍ତି ବାଡ଼ି ସବୁ ନେଇକି ବୁଝିଲେ ନା, ଏବେ କ'ଣ କରିଛନ୍ତି ୟାଙ୍କର ଜମି ନେଇକି ଯୋଉ ଏତା କରିଛନ୍ତି, ତାଙ୍କ ପୁଅ କ'ଣ କହୁଛନ୍ତି ଶୁଣନ୍ତୁ। ସେ ତ ଏବେ ଆମେ ଜାଣିବାର ପାଇନୁ, ମୃତ୍ୟୁ ହେବା ବାଦ ବୁଢ଼ା ବଞ୍ଚିଥିବା ପୂର୍ବରୁ ତାକୁ 2000 ନା ଯୋଉ 8 ବର୍ଷ ହେଲା ମୃତ୍ୟୁରେ ପକେଇ ରେଷ୍ଟି କରିନେଇଛି ଦୁଇ ପିଲାକେ ଆଉ ମସଲା ମାନେ ବିକି ଦେଇଛନ୍ତି। ଏଥିରେ ଅଛନ୍ତି ମୋର 4 ଶ୍ୱଶୁରଙ୍କର ପୁଅ ଆଉ ମୋ ଶଳା ଦିହାଙ୍କ, ଆଉ ଦିଲୀପ ବାବୁ କିଣିଛନ୍ତି, ଆଉ ଦିଲୀପ ବାବୁ ଏତେ ନାଟ ନଗେଇକି ଫ୍ୟାକ୍ଟ୍ରି କରିଛନ୍ତି ତା ଦେହରେ। ଆଉ ହଁ ହେ ଭାଇନା, ଠିକ କଥା କହିଛନ୍ତି, କାଣା ଛାଡ଼ିବେ ଆପଣଙ୍କର ଜିନିଷ ଆକା, ଏମିତି ଆସିକି ଖାଲି କିଏ ନେଇଯିବ, ହବ କିଏ? ଆପଣ ଦେଖୁଛନ୍ତି ଦୁନିଆର ସାରା ଆକା ଲୋକ ଦେଖୁଛନ୍ତି ଆପଣଙ୍କର ବାପା ଆକା ବଞ୍ଚିଛନ୍ତି, ହେଲେ ସେମାନେ ମିଛ ତୁଚ୍ଛ କଥା କହିକି ଜିନିଷପତ୍ର ନେଇଯିବେ କି ଆପଣଙ୍କର? ନାଇଁ ବା, ହେଇପାରିବନି, ତାଙ୍କର ବୋହୁ କ'ଣ କହୁଛନ୍ତି ଶୁଣନ୍ତୁ। ମୋ ବାପାଙ୍କୁ ମାରିଦେଇଛନ୍ତି କାଗଜପତ୍ର, ଦିଲ୍ଲୀ ବନାକ ଭାଇମାନେ ମିଶିକି ଟଙ୍କା ଲୋଭରେ ମୋ ଭାଗ ସମ୍ପତ୍ତି ବିକ୍ରି କରିଛନ୍ତି, ବର୍ତ୍ତମାନ ମୁଁ ହାଇକୋର୍ଟରେ କେସ୍ କରିବି। ଠିକ ହେ ନାନି, ତମେ ଯୋଉଟା କହିଛ ମାତ୍ର ମୁଁ ସମାନ ତମ ସହିତ ଆକାପୁରରେ ଅଛି ବୁଝୁଛ ନା, ତମେ ଯାଇ କୋର୍ଟରେ କେସ୍ କର ସେମାନଙ୍କ ଉପରେ। ହେଲେ ଗୋଟେ କଥା ଭାବୁଛି ମୁଁ, ଆରେ କୋର୍ଟରେ ଏମାନେ କେସ୍ କରିବେ, ସେମାନେ ବହୁତ ଚାଲାକ ଲୋକ, ଯିଏ ବଞ୍ଚିଥିବା ଲୋକକୁ ଆକା ମାରିଦେଉଛନ୍ତି, ଏ ବିଚରା ଗରିବ ଲୋକ ଦଳିତ ଲୋକ ଯାଇକି ଯଦି ସେମାନଙ୍କ ନାଁରେ କେସ୍ କରିବେ, କେସ୍ରେ ଏମାନେ ଡିଗ୍ରୀ ପାଇବେ କି ନାହିଁ, ନ୍ୟାୟ ପାଇବେ କି ନାହିଁ ଭଗବାନ ଜାଣନ୍ତି। ହେଲେ ଟ୍ରାଏ କରିବା କଥା ଆଜ୍ଞା, ଜମା ଛାଡ଼ିବେନି, ଅନ୍ୟାୟକୁ କେବେ ବି ଏକା ପ୍ରଶ୍ରୟ ଦେବେନି। ଆପଣଙ୍କ ଉପରେ ଯିଏ ଅନ୍ୟାୟ କରୁଛି କି ଆପଣଙ୍କ ଚାରିପାଖରେ ଯଦି ବି କେବେ ଅନ୍ୟାୟ ଅଛି, ସହିବାଟା ହିଁ ସବୁଠୁ ବଡ଼ ପାପ ଆଜ୍ଞା। ଆପଣଙ୍କର ଜିନିଷ ନେଇଛନ୍ତି ବୋଇଲେ ଆପଣ ଜମା ଏକା ଛାଡ଼ିବେନି, କୋର୍ଟରେ କେସ୍ କରନ୍ତୁ, ତାପରେ ଯାହା ଦେଖାଯିବ। ବଡ଼ଚଣା ଥାନା ସାହି ଗୋଡ଼ିଶୁଆର ଗାଁର ଏଇ ଘଟଣା, ମାତ୍ର ଜାଣିଛନ୍ତି ନା ଏତେ କାର ଜିନିଷପତ୍ର ଏତେ ପାୱାରରେ କିଏ ନେଇଯିବ, ଆଉ ସିଏ ନେତା ମନ୍ତ୍ରୀଙ୍କର ହାତ ତଳର ଲୋକ ହେଇନଥିବ, ଏମିତି ହେଇପାରିବ କିଏ? ଆଜ୍ଞା ଆପଣ ଠିକ ଆକା ଭାବିଛନ୍ତି, ଆଉ ମୁଁ ବି ଆକା ପୁରା ଠିକଣା ଜାଗାରେ ଭଲ କଥାଟା ଗାରେଇ ଦେଇଛି। ଜଣେ ଜାଣିଛନ୍ତି ଏ ଯେଉଁ ଆମର ଅମର ଶତପଥୀ ସାର୍ ନାହାନ୍ତି କିଏ, ML ଆଜ୍ଞା ବୁଝୁଛନ୍ତି, ତାଙ୍କର ଜଣେ ଡାହାଣ ହାତ ହୋଇଛନ୍ତି, ଫୋଟୋଟା ଦେଖୁନାହାନ୍ତି? ଫୋଟୋଟା କାଢ଼ିଯିବା ଆମେ, ଦେଖୁନାହାନ୍ତି? ଏଇ ଆଜ୍ଞା କ'ଣ କରିଛନ୍ତି, ତାଙ୍କର ଜମିକୁ ଏଇ ମହାନ ବ୍ୟକ୍ତି ନେଇଯାଇଛନ୍ତି, ଆଉ ତାଙ୍କ ଦେହରେ ତ କିଏ ହାତ ମାରିପାରିବେନି, କ'ଣ ପାଇଁ? ଅମର ସାର୍ ତାଙ୍କ ପଛପଟେ ଅଛନ୍ତି ଆଶୀର୍ବାଦ କଲା ରୂପରେ, ସେ ଯିଏ ଯାହା ଆକା ଭୋକିଲେ ତାଙ୍କର କିଛି ହେବନି, ତାଙ୍କେ ଭୋକି ଭୋକି ଆକା ମରିବି ଯିବେ, ଯଦି ମରିଯିବେ କ'ଣ, ଜିଅନ୍ତା ଲୋକକୁ ମାରିଦେଉଛନ୍ତି ଆଉ ବଞ୍ଚିଲେ ଲୋକକୁ କ'ଣ ଛାଡ଼ିବେ, ଧମକେଇବା ପାଇଁ ବି ଆକା ପଛେଇବେନି। ବିଧାୟକଙ୍କ ଇସାରାରେ ଆପଣଙ୍କର ସବ୍ରେଜିଷ୍ଟର, ଆପଣଙ୍କର ତହସିଲଦାର ଏବଂ ସ୍ଥାନୀୟ ପ୍ରଶାସନ ସମସ୍ତେ ସମ୍ପୃକ୍ତ ଥାଇ ଦିଲୀପ ନାୟକଙ୍କୁ ଏ ସୁଯୋଗ ଦେଇଛନ୍ତି। ଆମେ ଦାବି କରିବୁ ଯେ ଯିଏ ଏସବୁ କରିଛି ତାଙ୍କ ପ୍ରତି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏବଂ ତାଙ୍କ ଯେହେତୁ ଗୋଟିଏ ହରିଜନ ଜମିକି ହଡ଼ପ କରିଛନ୍ତି,
ତେଣୁ ହରିଜନ ଆକ୍ଟ ଲଗାଯାଇ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ହେଡ଼େ ଏବେ ଯିବା ଏବେ ତାଙ୍କର ସେ ଫ୍ୟାକ୍ଟ୍ରିକୁ ଦେଖୁନାହାନ୍ତି କେଡ଼େ ସୁନ୍ଦର ମଜାରେ ଡାଡ଼ି ଅଜା ସମ୍ପତ୍ତି ଭଳିଆ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ତାଙ୍କ ଫ୍ୟାକ୍ଟ୍ରି ଲମ୍ବେଇ ଦେଇଛନ୍ତି। ଏଇଟା ହେଉଛି ଦିଲ୍ଲୀପ ସାର୍ଙ୍କର ଫ୍ୟାକ୍ଟ୍ରି ବୁଝିପାରୁଛନ୍ତି, ଆଉ ଏ ଫ୍ୟାକ୍ଟ୍ରି ବନେଇଛନ୍ତି ଯେତେବେଳେ ଆମର MLA ସାର୍ଙ୍କର ଖାସ ନକ ମାତ୍ର ତାଙ୍କୁ SP ସାର୍ ହେଲ୍ପ କରିବେନି ଏତେ ହେଇପାରିବ କି ଆଜ୍ଞା। ଏଇଟା ଗୋଟେ ଆମର ପରମ୍ପରାଟେ ଅଛି, ପୂର୍ବରୁ କେମିତି ଦେଖେଇଦେଲି ସବୁ ପୋଲିସ ଆଜ୍ଞା ମାନେ ଯେଉଁ ଲୋକମାନେ କାମ କରିବା ଜାଗାର କାମଟା ସେମାନେ ଏକା କରୁଛନ୍ତି, ପୋଷ୍ଟର ଲଗେଇ ଦେଉଛନ୍ତି ଆଉ ଇଏ କିଅଣ, ଆଉ ହେଲ୍ପ କରିବେନି ଶାସକ ଦଳରେ ଥିବା ଲୋକମାନଙ୍କୁ। ଏଇଟା ଭୁଲ ହେଇଯିବ ବା, ମାତ୍ର SP ସାର୍ ହେଲ୍ପ କରୁଥିବେ ଏଇଟା ବି ଆପଣ ଜାଣିଛନ୍ତି। ଏଇ ଯେଉଁ ଷଡ଼ଯନ୍ତ୍ର, ଏଇ ଯେଉଁ ଚକ୍ରାନ୍ତ, ଏଇ ଚଞ୍ଚକତା ବିରୁଦ୍ଧରେ ତଦନ୍ତ ହେବା ଦରକାର ଏବଂ ଦୋଷୀ ଦଣ୍ଡ ପାଇବା ଦରକାର। ସେ ଜମିର ରେଜିଷ୍ଟ୍ରେସନ ରଦ୍ଦ କରି ମୂଳ ଜମି ମାଲିକ ତାର ଜମି ଫେରି ପାଇବା ଦରକାର। ଯଦି ୟା ପଛରେ ଆଉ କୌଣସି ବ୍ୟକ୍ତିବିଶେଷ ଜଡ଼ିତ ବି ଥାନ୍ତି ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣି ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବା ଦରକାର। ମାତ୍ର ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆକା, ହେଲେ ସେ ଦଳିତ ଲୋକ ହୁଅନ୍ତୁ କି ଆଦିବାସୀ ଲୋକ ହୁଅନ୍ତୁ କି ଗରିବ ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯଦି ସେମାନେ ବଞ୍ଚିବାକୁ ଚାହୁଁଛନ୍ତି ଆପଣଙ୍କ ଘର ଦୁଆରକୁ ଆସୁନାହାନ୍ତି, କେଉଁଠି ଚୋରି କରୁନାହାନ୍ତି, କେଉଁଠି ନାରୀ କରୁନାହାନ୍ତି, ହେଲେ ଆପଣ ସେମାନେ କାଣ ଯାଇକି ତାଙ୍କ ଜିନିଷରେ ଏତା ପୁରା ଭାଗ ବସାଉଛନ୍ତି? ହେଁ, ତାଙ୍କୁ ବି ବଞ୍ଚିବାକୁ ଦିଅନ୍ତୁ, ନିଜେ ବି ବଞ୍ଚନ୍ତୁ, ନିଜର ଯଦି ନାହିଁ ଯାଇକି କେଉଁଠି ଭିକ ମାଗନ୍ତୁ, ଭିକାରୀ ଲୋକମାନଙ୍କର ଜିନିଷ କାହିଁ ନେଉଛନ୍ତି? ଭଲ ଦଶା ଯଦି ଆଜ୍ଞା ଅଛି ତାଙ୍କର ଜିନିଷ ତାଙ୍କେ ଫେରେଇ ଦିଅନ୍ତୁ, ହେଲା। ଗୋଟେ ଟାଇମ୍ ଆସିବ ଠାକୁର ଏମିତି ବାଡ଼ି ପକେଇ ହେଲେ ସେଥିରେ ସାଉଣ୍ଡ ନଥିବ ହେଲେ ବାଜ୍ୟ ବା।